ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଆଜି ହେଉଛି ସଣ୍ଡେ। ଆମେ ପଳେଇ ଯାଇଥିଲୁ ମାର୍କେଟ। ମାର୍କେଟରେ ଦେଖିଲୁ ବହୁତ ସାରା ମାଛ। କନଫ୍ୟୁଜ୍ ହେଲୁ କେଉଁଟା ନେବୁ, କାହିଁକିନା ଆମେ କେହି ଖାଇବୁନୁ, ଖାଲି ଗୁଗୁ ଖାଇବ। ଆମେ ତ ସବୁ ଭେଜିଟେରିଆନ୍। ତାପରେ ଗୁଗୁ କହିଲା ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବା ପାଇଁକି, ନେଇ ଆସିଲୁ। ତାପରେ ଆମ ପାଇଁ ମସରୁମ୍ ପଳେଇ ଯାଇଥିଲୁ। ମସରୁମ୍ ଆଉ ଚିଙ୍ଗୁଡ଼ି ଧରିକି ପଳେଇ ଆସିଥିଲୁ ଘରକୁ। ତାପରେ ଆସିକି ମୁଁ ପୁରା ଚିଙ୍ଗୁଡ଼ି ଟିକେ ଭଲସେ ବନେଇକି, ତାର ସବୁ ଗୋଡ଼ ଆଉ ତାର ସବୁ କିଛି ବାଛି ବୁଛା ଦେଇକି ପୁରା ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଗୁଗୁ କହୁଥିଲା ସେ ଗୋଡ଼ ଗୁଡ଼ା ଖାଇବ ବୋଲି। ସେ ଗୋଡ଼ରେ କିଛି ନଥିଲା, ହେଲେ ମୁଁ ସବୁ ପୁରା ତାକୁ ପୁରା ସାଇଜ୍ କରି ବାଗେଇକି, ଲୁଣ ହଳଦୀ ଦେଇ ତାକୁ ଗୋଳେଇକି ରଖିଦେଲି। ରଖିସାରିଲା ପରେ ଫାଷ୍ଟ ଚିଙ୍ଗୁଡ଼ିକି ଭାଜିଦେଲି। ଚିଙ୍ଗୁଡ଼ିକି ଟିକେ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ତାର ପୁରା ପୁରା ବଢ଼ିଆ କଲର୍ ହେଇଗଲା ପରେ ତାକୁ ଭାଜିଦେଲି। ଭାଜି ସାରିଲା ପରେ ସେଇ କଢ଼େଇରେ ଟିକେ ତେଲ ଆଉ ଜିରା ଆଉ ପିଆଜ ଆଉ ଗୋଟା ମସଲା, ତେଜପତ୍ର ସବୁ ପକେଇକି ତାକୁ ଭଲସେ ଫ୍ରାଏ କରିଦେଲି। ତା ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଟିକେ, ଜିରା ଟିକେ, ଏସବୁ ମସଲାକୁ ମୁଁ ଗ୍ରାଇଣ୍ଡର କରି ରଖିଥିଲି। ତାକୁ ଟିକେ ଦେଇ ଦେଇ ସାରିଲା ପରେ ଭଲସେ ଭାଜିଦେଲି। ତାପରେ ମସଲା ଗୁଡ଼ା ଟିକେ ହେଇ ଆସିଲା ପରେ ତା ଉପରେ ଆଳୁ ପକେଇଦେଲି। ଆଳୁକୁ କିଛି ସମୟ ଟିକେ ଭାଜିକି ରଖିଲି। ଏପଟେ ମୁଁ ଗରମ ପାଣି ବସେଇଦେଲି। ତାପରେ ଆଳୁ ହେଇଗଲା ପରେ, ଅଳ୍ପ ଟିକେ ହେଇଗଲା ପରେ ତା ଦେହରେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି ପକେଇଦେଲି। କାହିଁକିନା ମୁଁ ଏଇ ଟାଇମ୍ରେ ଚିଙ୍ଗୁଡ଼ି ପକେଇଲି, ଚିଙ୍ଗୁଡ଼ି ଦେହରେ ମସଲାଟା ପୁରା ଭଲସେ ଇଏ ହେବ। ତା ଦେହରେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ସାରିଲା ପରେ ଟିକେ ଚିକେନ୍ ମସଲା ଆଉ ଫିସ୍ ମସଲା, ଗରମ ମସଲା ଟିକେ ଲାଷ୍ଟରେ ପକେଇକି, ଧନିଆ ପତ୍ର ପକେଇକି ପୁରା ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଆମ ପାଣୁର ଡବଲ୍ ଫାଇଦା, ଚିଙ୍ଗୁଡ଼ି ଖାଇବ, ମସରୁମ୍ ଖାଇବ, ଯାହା ହେଇଥିବ ଡବଲ୍ ଚଢ଼େଇ ଦେବ। ତାପରେ ଗୁଗୁ ପୁରା ଖରାରେ ବସିକି ଖାଇବାର ମଜା ନେଉଛି ଆଉ ଭାବିବେ।